ୟାଙ୍କ ସାଙ୍ଗ ଆସିଥିଲେ ଖବର ନ ଦେଇ। ଫରମାଇଶ ମାଛ ମହୁର। ପ୍ରଥମେ ମାଛକୁ ପୋଡ଼ ପୋଡ଼ କରି ଭାଜିଦେଲି। 300 ଗ୍ରାମ ଡାଲିକୁ ଧୋଇ ଧାଇକିରି ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ ଚୁଲିରେ ବସେଇଦେଲି। ଗୋଟେ ଫୁଟଣ ଆସିବା ପରେ ଆଳୁ ଆଉ କଖାରୁକୁ ପକେଇକିରି ଘୋଡ଼େଇ ଦେଲି। ଭାଜିଥିବା ମାଛକୁ କଣ୍ଟା ବାଛିକିରି ଅଲଗା କରିଦେଲି। ତାପରେ ପିଆଜ ଅଦା ରସୁଣକୁ ଛେଚି କୁଟିକି ଦରମଲା କରିଦେଲି। ଅଧା ହେଇ ଆସିଲା ବେଳକୁ ସେଥିରେ ପିଆଜ ଅଦା ରସୁଣ ପେଷ୍ଟକୁ ପକେଇଦେଲି। ଏବେ ଛେଚି ଯାଇଥିବା କଞ୍ଚା ମସଲାକୁ ପକେଇକିରି କଷିଲି। ସେଥିରେ ଲୁଣ ହଳଦୀ ଜିରା ଧନିଆ କାଶ୍ମୀର ଆଉ ତା ସାଙ୍ଗକୁ ଚିକେନ ମସଲା ସବୁ ପକେଇକିରି ଘାଣ୍ଟି ଘୁଣ୍ଟିକି ମସଲାକୁ ପ୍ରସ୍ତୁତ କରିଦେଲି। ମସଲା ରେଡ଼ି ହେଇଗଲାକୁ ମାଛକୁ ପକେଇକି ପୁରା କଷିଦେଲି। କଷି କାଷିକିରି ରେଡ଼ି ହେଇଗଲାଣି। ଏବେ ଦୁଇଟା ଯାକ ମିକ୍ସ କରିଦେବା। ମିକ୍ସ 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 ଠିକ୍ ସରି ଆସିଲା ବେଳକୁ ସେଥିରେ ଛେଚା ହେଇଥିବା ଲଙ୍କାକୁ ପକେଇବା। ତାପରେ କଟା ଯାଇଥିବା ଧନିଆକୁ ପକେଇବା। ତାପରେ ଅଳ୍ପ ଟିକେ ଗରମ ମସଲା ପକେଇକିରି କମ୍ପ୍ଲିଟ୍